ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର 56 ଭୋଗରୁ ଗୋଟିଏ ଭୋଗ ଫେଣି, ଯାହାକି ସମସ୍ତଙ୍କର ଅତି ପ୍ରିୟ। ଏମିତିରେ ତ କାଳିଆର ନାଁ ନେବା ମାତ୍ରେ ସବୁକିଛି ପବିତ୍ର ହୋଇଯାଏ। ଚାଲନ୍ତୁ, ଆଜି ସେଇ କାଳିଆ ଠାକୁରଙ୍କର ଫେଣି ଭୋଗ ଘରେ ତିଆରି କରିବା। ସେଥିପାଇଁ ପ୍ରଥମେ ନେଇଯିବା ମଇଦା। ମଇଦା 2 କପ୍। ତାପରେ ପକାଇଦେବା ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ସେଥିରେ ମିଶାଇଦେବା ଆମେ ଘିଅ। ଘିଅକୁ ହାଲକା ଜଷ୍ଟ ଏମିତି ଗରମ କରିକି ନେଇଯିବା। ଘିଅ ଜାଗାରେ ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଘିଅ ପକାଇ ସାରିଲା ପରେ ଭଲରେ ପୁରା ଆକୁ ଖାସ୍ତା କରିବା ଘଷିକି। ଆମେ ଘିଅ କିମ୍ବା ତେଲ ସହିତ ମଇଦାକୁ ଯେତେ ଘଷିବା, ଆମର ଫେଣିଟି ସେତେ ନରମ ରହିବ। ତାପରେ ହାଲକା ହାଲକା ଜଷ୍ଟ ଟିକେ ପାଣି ଏମିତି ପକାଇକି ଆକୁ ଭଲରେ ପୁରା ଆକୁ ଚକଟି ଦେବା। ଯେମିତି ଆମେ ଅଟା ଚକଟୁଛେ, ଠିକ୍ ସେମିତି ହିଁ ଆକୁ ଚକଟି ଦେବା। କିଛି ସମୟ ପାଇଁ ଆକୁ କଭର୍ କରିବାକୁ ଛାଡ଼ିଦେବା। ତାରି ଭିତରେ ଆମେ ଚାଲନ୍ତୁ ରେଡ଼ି କରିଦେବା ଶିରା। ଶିରା ପାଇଁ ନେଇଯିବା 1 କପ୍ ଚିନି, 1 କପ୍ ନେଇଯିବା ପାଣି। ପକାଇ ସାରିଲା ପରେ ଆକୁ ଫୁଟେଇବାକୁ ଭଲ ରୂପରେ ଛାଡ଼ିଦେବା। ତାପରେ ସେଥିରେ ମିଶାଇ ଦେବା ଅଳ୍ପ ଟିକେ ଫୁଡ଼୍ କଲର୍। ଆପଣମାନେ ଦେଖିକି ଜାଣିପାରୁଥିବେ। ଜଷ୍ଟ ଟିକେ ଫୁଡ଼୍ କଲର୍ ପକାଇଦେବା। ତାପରେ ଭଲ ରୂପରେ ଆକୁ ଘାଣ୍ଟିଦେବା। ଯେତେବେଳେ ଆମର ଶିରାଟା ହାତକୁ ଜଷ୍ଟ ଟିକେ ମୋଟା ଲାଗିବ, ମାନେ ଏମିତି ଗୋଟିଏ ସୂତା ଟାଇପ୍ର ଲାଗିବ, ଜାଣିବେ ଯେ ଆପଣଙ୍କ ଶିରା ପୁରା ପରଫେକ୍ଟ ହେଇଛି। ବେଶୀ ଆକୁ ଗାଢ଼ା କରିବେନି, କାହିଁକି ନା ଆମର ଫେଣିରେ କ'ଣ ହେବ ନା ଚିନି ଟାଇପ୍ର ଲାଗିକି ରହିବ ଖାଇବା ପାଇଁ। ସେଥିପାଇଁ ଜଷ୍ଟ ଟିକେ ଏମିତି ସୂତା ଟାଇପ୍ର ରହିଲେ ଜାଣିବେ ଯେ ଶିରା ଆମର ଠିକ୍ ଅଛି। ଏପଟେ ଆମର ଡୋଟି ଭଲ ରୂପରେ ସେଟ୍ ଆସିଛି। ତାପରେ ଟିକେ ଭଲ ରୂପରେ ଚକଟି ଦେବା। ଏମିତି ଛୋଟ ଛୋଟ ଗୋଳା ଟାଇପ୍ର କରିଦେବା। ଗୋଳା କରିସାରିଲା ପରେ ଯେମିତି ଆମେ ରୁଟି ବେଲୁଛେ, ଠିକ୍ ସେମିତି ହିଁ ଗୋଟେ ଗୋଟେ ଗୋଳା ଆଣିକି ଟିକେ ମଇଦା ପକାଇ ଦେଇକି ଆମେ ଯେମିତି ରୁଟି ବେଲୁଛେ, ଠିକ୍ ସେମିତି ହିଁ ଆକୁ ଏମିତି ବେଲି ଦେବା। ବେଲି ସାରିଲା ପରେ ତାରି ଉପରେ କ'ଣ କରିବା ନା ଆମେ ଟିକେ ଏମିତି ଘିଅ ଲଗାଇଦେବା। ତାପରେ ଟିକେ ମଇଦା ଏମିତି ଛିଞ୍ଚିଦେବା। ତାପରେ ଆମେ ଯେଉଁ ବେଲିକି ରଖିଥିଲେ ରୁଟି, ତା ଉପରେ ଏମିତି ପକାଇଦେବା। ଏମିତି ହିଁ ସବୁ ଗୁଡ଼ାକ ତେଲ ଲଗାଇବା, ତାପରେ ଟିକେ ମଇଦା ସ୍ପ୍ରେଡ଼୍ କରିଦେବା। ତା ଉପରେ ପୁଣି ଥରେ ଗୋଟେ ରୁଟି ପକାଇ ଦେଇକି ଏମିତି 4ରୁ 5ଟି ଲେୟର୍ ଆମେ କରିବା। କରିସାରିଲା ପରେ ହାଲକା ଟିକେ ଏମିତି ଟିକେ ବେଲିଦେବା। ବେଲି ସାରିଲା ପରେ ଏମିତି ରୋଲ୍ ଟାଇପ୍ରେ ସେପ୍ କରିବା। ପୁରା ଟାଇଟ୍ କରିକି ଭଲରେ ପୁରାକୁ ରୋଲ୍ ଟାଇପ୍ରେ ସେପ୍ କରିବା। ଲାଷ୍ଟ ଯେଉଁ ଏଣ୍ଡଟା ରହିଲା, ସେଇଥିରେ ବି ଟିକେ ଏମିତି ତେଲ, ତାପରେ ଟିକେ ମଇଦା ଲଗାଇ ଦେଇକି ଆକୁ ଏମିତି ଭଲରେ ପୁରା ଟାଇଟ୍ କରିଦେବା। କରିସାରିଲା ପରେ ଆକୁ ଏମିତି ଛୁରୀରେ ଏମିତି କାଟିଦେବା। କାଟି ସାରିଲା ପରେ ଗୋଟେ ଗୋଟେ ଫୋନ୍ ଆମେ କ'ଣ କରିବା, ଆକୁ ବେଲିବା। ଜଷ୍ଟ ହାତରେ ଏମିତି ନୁହଁ, ତାକୁ ଟିକେ ଏମିତି ଦବେଇ ଦେବା। ଦବେଇ ସାରିଲା ପରେ ଏମିତି ତାକୁ ବେଲିବା। ବେଶୀ ଦାବିକି ବେଲିବାନି, ଆମ ଲେୟର୍ ଭଲ ଆସିବନି। ହାଲକା ଟିକେ ଏମିତି ବେଲି ସାରିଲା ପରେ ତେଲ ଯେତେବେଳେ ଆମର ଟିକେ ଗରମ ଥିବ, ବେଶୀ ହାଇ ରଖିବେନି, ତେଲ ମିଡ଼ିୟମ୍ ଥିବ, ତାପରେ ଆକୁ ଛାଣିବା। ଦେଖନ୍ତୁ, ଫେଣି କେମିତି ଆମର ଉପରକୁ ଭାସୁଛି ଆଉ କେମିତି ଲେୟାର ଟାଇପ୍ରେ କେମିତି ହେଇକି ଅଛି। ଯେତେବେଳେ ସବୁକୁ ଛାଣି ସାରିବେ, ତାପରେ ଯେତେବେଳେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଛାଣିବେ। ତାପରେ ଗୋଟେ ପରେ ଗୋଟେ ଆକୁ ଶିରାରେ ଆଣିକି ପକାଇଦେବା। ପକାଇ ସାରିଲା ପରେ ବେଶୀ ସମୟ ଶିରାରେ ରଖିବାନି, ଟିକେ ସମୟ ପାଇଁ ଜଷ୍ଟ ବୁଡ଼େଇକି ଆକୁ କାଢ଼ିଦେବା। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।